वेलकम बैक टू माय चैनल मु सोफी स्वागत करछि अपन मानको मो चैनल द प्राइड ऑफ ओडिसा रे फ्रेंड्स मोर जने सब्सक्राइबर सुश्रीता पाणिग्राही करी ना से मत पचतले दीदी आपन जॉब केमति पाइले यूएस रे तो भावली ये तो बढ़िया क्वेश्चन टे आ ब्लॉग बनाया को तो मु अपन मानको से शेयर करछि आज मु यूएस रे केमति आसीकरी जॉब पाइली ठीक अछि तो मु फर्स्ट आपको मोर स्टोरी सुनई दिए मुझे जो एमसीए करूली एमसीए करला भितर ही मोर कैंपस रे जॉब सिलेक्शन हो जाए तो मुझे एमसीए जस्ट पढ़ा पढ़ी सारे मुझे माइंड फायर सॉल्यूशंस रे काम करी सेठ चेंज करना टाटा मोटर्स रे सीबीएल सॉफ्टवेयर जो आप गोटे सीआरएम एप्लीकेशन से कम करी तो कम कला बेलू मानते कम करी से टाइम मोर बाहर बाहर मुझे छाड़ी सब सिंगापुर आसली जब सिंगापुर आसली मत ना से टोटली जॉब करा मत खाली सिंगापुर बुलाक इच्छा था मान एज कराया मस्ती मजाक कराया इच्छा था टोटली जॉब पशा टोटली इच्छा ना मतलब टोटली इच्छा ही होता जॉब कर तो मुझे सीरीयस नी बट जब यूएस आसली फर्स्ट किसी दिन तो भल लगला बट यूएस बुलाबूली स्पेशली डालास डालास एक्चुअली बहुत लार्जेस्ट स्टेट यूएस बहुत बड़ा जुआड़े भी जी आपको ड्राइव कराया पड़ो आमती हापनिंग सिटी नुह सिंगापुर न्यूयॉर्क भाया मैंने इवेंचुअली मु बोर फील कली मैंने छह मास आठ मास पर ना मु बोर फील कली मैंने से जो स्पार्क टा मो भितर रहिला नहीं कि जमी सिंगापुर थी ना मतलब लगुला कि मुझे विदाउट जॉब रे मैंने सस्टेन करी सर्वाइव करी खुशी रे सेमती मत यूएस आसिक लगलानी छह मास कि सात मास पर ना मतलब गोटे कम लगे लाइफ टा गोटे गोटे स्टैग्नेंट हो जाए गोटे कौटी ना रही जाइए मोर मान पूर्व जो फ्रीडम लाइफ टा को मानने कौन कह चेरीश कर चेस्टा कली तो मत लगे कि ना मुझे जॉब करा दरकार तो से निजी प्रिपेयर कली तो मोर एच वन बी अप्लाय है एक्चुअली एच वन बी अप्लाय है 2013 अप्लाय है तो बाकी आई डिडंट गेट थ्रू लॉटरी मैं आप लॉटरी सिस्टम रे ना नेम पिकअप हा दरकार तो लॉटरी रे मो ना उठलानी पुणी 2014 ने पुणी अप्लाय है 2014 ने मो ना उठलानी फाइनल 2015 ने मोर लॉटरी रे मो ना उठला बाकी से जो 2013 रु 2015 भितर ना मु निजक ना पूरा जो मान इंडस्ट्री स्टैंडर्ड अनुसार पूरा अप टू डेट कर रखी आप नुआ नुआ जो भी टेक्नोलॉजीज आसला आप फोन कैप हो एंगुलर जेएस हो नोड जेएस हो मैंने जावास्क्रिप्ट बहुत बहुत टेक्नोलॉजी आसाइला से गुड़ा सब मुझे कौन कहले मुझे अपडेट थी मैंने पूरा गिटहब एप्लीकेशन करे बनाऊ शॉपिंग कार्ड गोटे निजे बनई थी मैंने मॉड्यूलर एमबीसी प्लेटफॉर्म यूज करना एंगुलर जेएस हाँ बहुत सब जिनस मुझे निजे अपडेट करी घर रहीकिना एमती ना पूरा पढ़ू घर रहीकिना मुझे बहुत एक्सरसाइज वगैरह करे लीजर टाइम दिन को दि घंटा तीन घंटा मुझे जहाँ भी हेल्ला मोर किसी एप्लीकेशन कै कि भी प्रोग्रामिंग कै नुआ नुआ मानते टेक्नोलॉजी शिखे आओ से भितर भी मु अमेरिकन इंग्लिश शिखिली एक्चुअली आमर इंडिया रे हमें ब्रिटिश इंग्लिश कहू आउ इठी अमेरिकन जदि प्योरली आपण जदि देसी मैनेजर कि देसी कंपनी रे आपण काम करचंदी यू डोंट नीड इट बाकी जदि आपण जदि यूएस रे आपण जदि माने अमेरिकन कंपनी रे कोडी रहिले ना आपण को यू मस्ट हैव टू लर्न आपण को अमेरिकन इंग्लिश ना ब्रिटिश इंग्लिश टू पूरा कंप्लीटली अलग तार प्रोनाउंसिएशन अलग तार रिदम अलग आउ नेटिव अमेरिकन्स माने ना फ्रेंड्स बहुत फास्ट कहती माने गोटे गोटे वर्ड भी आपन कैच कर पारे जब अमेरिकन इंग्लिश न सीखी थे तो मुझे भितर सब टेक्नोलॉजी शिक्षा भितर मुझे अमेरिकन इंग्लिश भी सीखी जाइली तो आपको तो आगे भी जानी मुझे स्पानिश भी किसी सीखी जाइली प्लस अमेरिकन इंग्लिश भी सीखी जाइली तो मो टाइम टेक पूरा प्रॉपर्ली यूटिलाइज करी मैंने एमती ना जो कौन कहे मुझे खाली पढ़ू कि नाइन्थ आउ टेन्थ ग्रेड स्टूडेंट्स मानक पढ़ाऊ भी थी तो एमती मुझे निजी पूरा कम्प्लीटली अकुपाइड रखी थी माइंड पूरा अकुपाइड रखी थी ताकि मुझे बोर न हुए मोर 2015 ने ना मोर एच वन भी अप्लाई होगा अप्रूव भी होगा बाकी जब एच वन भी आसला विदिन वन वीक भीतर मोर एच फोर ईडी भी अप्रूव होगा मैंने आप भावंतु आट ए टाइम मोर दुई दीटा वर्क विजा गोटे एच वन बी विजा गोटे एच फोर ईडी सॉरी तो मोर रेज्यूमे वगैरह अपलोड कर ली मार्केट रे तो एच वन बी कैंडिडेट मान को एते प्रिफर करते कहीं एच वन बी गोटे हाईली क्वालिफाइड जॉब आई तार बिलिंग रेट बहुत हाई था गोटे लिमिटेड किसी 65K आप यूएस डॉलर
ଆନୁଆଲି ସେତିକି ହିଁ ଆପଣଙ୍କୁ ବାଧ୍ୟ ଦେବାକୁ ଏଠିକାର ଲେବର ଲ ଅନୁସାରେ ତାଠାରୁ ଆପଣ ଗୋଟେ ଏଚ୍ ୱାନ୍ ବି ୱାର୍କରକୁ ଆପଣ ତାଠାରୁ କମ୍ ଆପଣ ଦେଇ ହିଁ ପାରିବେନି ସେଥିଲାଗି ଯୋଉ କମ୍ପାନୀ ମାନଙ୍କର ଦରକାର ନାହିଁ ସେମାନେ ଏଚ୍ ୱାନ୍ ବି ପିଲାଙ୍କୁ ନିଅନ୍ତିନି କାହିଁକିନା ଏତେ ହାଇ ସାଲାରୀ ସେମାନେ ଦେଇପାରିବେନି ସେଥିଲାଗି ମୁଁ ଏଚ୍ ଫୋର୍ ଇଏଡ଼ିରେ ବି ଆପ୍ଲାଏ କରିଥିଲି ତାକି କମ୍ରେ ହେଲେ ବି ମୋତେ ଜବ୍ ମିଳିଯିବ ତ ମୁଁ ଏଚ୍ ୱାନ୍ ବି ରେ ଆପ୍ଲାଏ କରିଥିଲି ମାନେ ଯୋଉ ଯୋଉଥିରେ ରିକ୍ୱାରମେଣ୍ଟ ଥାଉଛି ଏଚ୍ ୱାନ୍ ବି ଆଉ ଏଚ୍ ଫୋର୍ ଇଏଡ଼ି ମୁଁ ସବୁଥିରେ ଆପ୍ଲାଏ କରେ ତ ମୋତେ ବାକି କିଛି କଲ୍ ଆସେନି ତ ମୋତେ ବହୁତ ଖରାପ ଲାଗେ ଯେ ମୋତେ କଲ୍ କାହିଁକି ଆସୁନି ଆଉ ମୁଁ ତ ମୋର ସବୁ ରେଜ୍ୟୁମେ ବଗେରା ବହୁତ ସୁନ୍ଦର କରିଛି ବଟ୍ ଧୀରେ ମୋତେ ଜଣେ ମାନେ ବହୁତ ଦୁଇ ତିନି ଜଣ ରିକ୍ରୁଟର ଯେତେବେଳେ କଣ୍ଟାକ୍ଟ କଲେ ସେମାନେ ମୋତେ କହିଲେ କି ଆପଣଙ୍କର ତ ଆପଣ ଇଣ୍ଡିଆରେ ଏକ୍ସପିରିଏନ୍ସ ଅଛି ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ବୁଲେଇଲି ଏଠି ଆପଣଙ୍କର ଯେତେବେଳେ ଏଚ୍ ୱାନ୍ ବି ଆପ୍ଲାଏ ହବ ନା ଆପଣଙ୍କର କ୍ରେଡିଟ୍ ସବୁ ଇଭାଲୁଏସନ୍ ହେଇକି ଇଣ୍ଡିଆରୁ ଆସିବ ଏଇଠିକୁ ଆପଣ ସେଠି କଣ ପଢିଛନ୍ତି କୋଉ ୟୁନିଭର୍ସିଟିରେ ପଢିଛନ୍ତି କଣ କଣ ପଢିଛନ୍ତି ଏଠିକାର ଯୋଉ ବ୍ୟାଚଲର୍ସ ଡିଗ୍ରୀ ଏମ୍ଏସ୍ ଯୋଉ ପିଲା କରିଛନ୍ତି ତାଙ୍କ ସହିତ ଇକ୍ୱାଲେଣ୍ଟ ହେଇକିନା ଆପଣଙ୍କର କ୍ରେଡିଟ୍ ଇଭାଲୁଏଟ୍ ହେଇକି ଆସିବ ତ ସେଥିରେ ମୋର ସବୁ ପାସ୍ ହେଇଗଲା ସବୁ ଠିକ ହେଇଗଲା ବାକି ଯେତେବେଳେ ଏଠି ଆପ୍ଲାଏ କଲି ଯୋଉ ସେମାନେ କହିଲେ କି ଏଠି ଆପଣଙ୍କର ୟୁଏସ୍ରେ ଏକ୍ସପିରିଏନ୍ସ ଦରକାର ୟୁଏସ୍ ରୁ ଚାକିରି କଲେ ତ ମୋର ଏକ୍ସପିରିଏନ୍ସ ରହିବ ମୁଁ ତ ୟୁଏସ୍ ରୁ ଚାକିରି ହିଁ କରିନି ମୋତେ ଏକ୍ସପିରିଏନ୍ସ କିଏ ଦବ ଦୁଇ ତିନି ଜଣ ରିକ୍ରୁଟର୍ସକୁ ପର୍ସନାଲି ମାନେ ଚାର୍ଟରେ ପଚାରିଲି କେମିତି ମୁଁ ୟୁଏସ୍ ରୁ ଏକ୍ସପିରିଏନ୍ସ ନେବି ଯେବେ କି ମୁଁ ୟୁଏସ୍ରେ ମାନେ କାମ ହିଁ କରିନି ତ ମୁଁ ଦୁଇ ତିନି ଜଣ ରିକ୍ରୁଟର୍ସକୁ ପଚାରିଲି ଯେତେବେଳେ ମୁଁ ଏ ସିଷ୍ଟମ୍ ବୁଝିପାରିଲିନି ତ ମୁଁ ଦୁଇ ତିନି ଜଣ ରିକ୍ରୁଟର୍ସକୁ ପର୍ସନାଲି ଚାର୍ଟରେ ପଚାରିଲି କି ଯେତେବେଳେ ମୋତେ ମାନେ ଚାନ୍ସ ହିଁ ମିଳିବନି ୟୁଏସ୍ରେ କାମ କରିବାକୁ ମୁଁ ଏକ୍ସପିରିଏନ୍ସ କେମିତି ଗେନ୍ କରିବି ମୋତେ ଚାନ୍ସ ଦେଲେ ନା ମୁଁ ଏକ୍ସପିରିଏନ୍ସ ପାଇବି ତାପରେ ମୁଁ ନିଜକୁ ପ୍ରୁଫ୍ କରିପାରିବି ତ ସେମାନେ କହିଲେ ମ୍ୟାମ୍ ଏମିତି ସେମିତି ହୁଏନି ଏଠି ଆପଣଙ୍କୁ ଫେକ୍ ରେଜ୍ୟୁମେ ବନେଇବାକୁ ପଡ଼ିବ ଆପଣଙ୍କୁ ୟୁଏସ୍ରେ କାମ କରିଛନ୍ତି ବୋଲିକା ଆଟ୍ଲିଷ୍ଟ ତିନି ଚାରି ବର୍ଷ କି ମିନିମମ୍ ତିନି ବର୍ଷ ଆପଣ ୟୁଏସ୍ରେ କାମ କରିଛନ୍ତି ବୋଲିକା ଆପଣଙ୍କୁ ଶୋ କରିବାକୁ ପଡ଼ିବ ରେଜ୍ୟୁମେ ଫେକ୍ ରେଜ୍ୟୁମେ ଆପଣ ଆରେଞ୍ଜ କରନ୍ତୁ ରେଫରେନ୍ସେସ୍ ଆପଣ ଆରେଞ୍ଜ କରନ୍ତୁ ତ ଏମିତି କହିଲେ ତାପରେ ଯୋଉ ବି ମୁଁ ଯେତେ ଆଡେ ଆପ୍ଲାଏ କଲି ପାଖାପାଖି ମୁଁ 4 ମାସ କି 5 ମାସ ଆପ୍ଲାଏ କଲି ଯେତେ ଆଡେ ବି ଆପ୍ଲାଏ କଲି ନା ତ ସେଇ ସେମ୍ ହିଁ ଆସିଲା ନାହିଁ ଆପଣଙ୍କର ଏକ୍ସପିରିଏନ୍ସ ନାହିଁ ତ ଆପଣ ଆପ୍ଲାଏ କରିପାରିବେ ଆପଣ ଆପ୍ଲାଏ କରିପାରିବେ ନାହିଁ ତ ଫାଇନାଲି ମୁଁ ଚିନ୍ତା କଲି ସମସ୍ତେ ଯଦି ଏମିତି କହୁଛନ୍ତି ଫାଇନାଲି ମୁଁ ଫେକ୍ ରେଜ୍ୟୁମେ ବନେଇଲି ଆଉ ଫେକ୍ ଆପଣଙ୍କର ମାନେ ମୁଁ ଇଣ୍ଟରଭ୍ୟୁ ବି ସେଇ ଅନୁସାରେ ପ୍ରିପେୟାର ହେଲି ଆଜ୍ ଇଫ୍ ମୁଁ ସତରେ ଏଇଠି କାମ କରିଛି ମାନେ ମୁଁ ରେଜ୍ୟୁମେରେ ଯାହା ଯାହା ଲେଖିଛି ମାନେ ଏ ଟୁ ଜେଡ୍ ପୁରା 3-4 ପେଜ୍ର ମୁଁ ରେଜ୍ୟୁମେ ବନେଇଛି ଆଉ ସେ 3-4 ପେଜ୍ରେ ଯାହା ଅଛି ଏଣ୍ଟାୟାର୍ଲି ମୋ ମାନେ ମେମୋରିରେ ଅଛି ପୁରାପୁରି ମୁଖସ୍ଥ କରିକି ରଖିଥିଲି ତ ଯୋଉ ମାନେ ଇଣ୍ଟରଭ୍ୟୁ ଆସିଲା ନା ମୁଁ ପାଖାପାଖି ଫାର୍ଷ୍ଟ 2-3 ରାଉଣ୍ଡ କ୍ଲିୟର ବି କରିନଥିଲି ତ ମାନେ କେତେ 2-3 ବୋଧେ କମ୍ପାନୀ ସାଙ୍ଗେ ସାଙ୍ଗେ ମୁଁ କ୍ଲିୟର ବି କଲି କାରଣ ଆପଣ ସେମାନେ ନା ଯାହା ମୋର ଏଠି ଗୋଟେ ଜାଣିଲେ କି ସେମାନେ ସବୁ ଜାଗା ଆପଣଙ୍କ ରେଜ୍ୟୁମେରେ ବି ପଚାରିବେ ଆପଣ ଯେତେ ଯାହା ପ୍ରୋଜେକ୍ଟ ମେନ୍ସନ୍ କରିଛନ୍ତି ସବୁ ଜାଗା ଆପଣଙ୍କ ମାନେ ରେଜ୍ୟୁମେରେ ବି ଦେଖିକି ପଚାରିବେ ତ ଆପଣ ରେଜ୍ୟୁମେକୁ ଯଦି ପୁରା ପାଣି କରିକି ମନେ ରଖିଦେଇଥିବେ ନା ଆଉ ତାକୁ ଆପଣ ଏକ୍ସପ୍ଲେନ୍ କରିବେ ସେମାନେ ଜାଣିବେ ଯେ ଆପଣ କାମ ବଢିଆ ସେ କରିଛନ୍ତି ଆପଣ କାମ କରିଥାନ୍ତୁ ନ କରିଥାନ୍ତୁ ଆପଣ ଯାହା କହିବେ ସେମାନେ ତାକୁ ବିଲିଭ୍ କରିବେ ତ ମୁଁ ସେଥିଲାଗି ତାକୁ ବଢିଆ ସେ ମନେ ରଖିଦେଇଥିଲି ସେ ଉପରେ ହିଁ ମୁଁ ତାଙ୍କ ସେମାନଙ୍କୁ ଡିଟେଲ୍ସ କହୁଥିଲି ତ ଏମିତି ହେଇକି ମୁଁ ଗୋଟେ ୱେଲ୍ସ ଫାର୍ଗୋ ବୋଲି ଏଠିକାର ଗୋଟେ ବ୍ୟାଙ୍କିଙ୍ଗ କମ୍ପାନୀ ସେଟା ମୁଁ କ୍ଲିୟର କରିନେଲି ଫାର୍ଷ୍ଟ ରାଉଣ୍ଡ ସେକେଣ୍ଡ ରାଉଣ୍ଡ ଥାର୍ଡ ରାଉଣ୍ଡରେ ମାନେ କ୍ଲିୟର କରିନେଇଥିଲି ତାପରେ ଗୋଟେ ସେକେଣ୍ଡ ଫ୍ରେଣ୍ଡ ତ ମୁଁ ଯେତେ ସେମାନେ ନା ଆପଣଙ୍କର ଏଠି ଏସ୍ଏସ୍ଏନ୍ ରନ୍ କରନ୍ତି ତ ଏସ୍ଏସ୍ଏନ୍ ରନ୍ କଲେ ନା ସେମାନେ ଡିଟେଲ୍ସ ଆପଣଙ୍କର ଜାଣିଦେବେ ଯେ ଆପଣ ଏଠି କାମ କରୁନାହାନ୍ତି ଆପଣଙ୍କର ମାନେ କେବେ ଆପଣଙ୍କର ଏସ୍ଏସ୍ଏନ୍ ଇସ୍ୟୁ ହେଲା ମାନେ ମୋର ଜଷ୍ଟ ଏବେ ଏସ୍ଏସ୍ଏନ୍ ମିଳିଥିଲା ମାନେ ସୋସିଆଲ ସିକ୍ୟୁରିଟି ନମ୍ବର ଜଷ୍ଟ ଏବେ ମିଳିଥିଲା ତ ମୁଁ ଏକ୍ସପିରିଏନ୍ସ କେମିତି ସୋ କରିବି ଯେ 3 ବର୍ଷ ପୂର୍ବରୁ ମୁଁ ଏଠି କାମ କରିଛି କରିପାରିବି ନାଇଁ ରାଇଟ୍ ସେଟା ଗୋଟେ ମାନେ ଜାଣିପାରିବେ ଯେ ମୁଁ ମିଛ କହୁଛି ବୋଲିକା ତ ଆଉ ଏଚ୍ ୱାନ୍ ବି ବଗେରା ସେମାନେ ଦେଖନ୍ତି ଏଚ୍ ୱାନ୍ ବି ମାନେ ଆପଣଙ୍କୁ ତାର ଡକ୍ୟୁମେଣ୍ଟସ୍ ବି ସେମାନଙ୍କୁ ଦେବାକୁ ପଡେ ତ ମୁଁ ଯେତେବେଳେ ସେମାନେ ମୋ ଏସ୍ଏସ୍ଏନ୍ ମାଗିଲେ ମୁଁ ଆଉ ତାଙ୍କୁ ଦେବାକୁ ରାଜି ହେଲିନି ବଟ୍ ଯେହେତୁ ମୁଁ ଇଣ୍ଟରଭ୍ୟୁ ବହୁତ ସୁନ୍ଦର ଦେଇଥିଲି ତ ତାଙ୍କର ଯିଏ ମ୍ୟାନେଜର ଥିଲେ ସିଏ ଯେତେବେଳେ କହିଲେ କି ମାନେ ସେ ଯିଏ ଇଣ୍ଟରଭ୍ୟୁ ନେଇଥିଲେ ସିଏ ମୋତେ କହିଲେ କି ଆପଣଙ୍କର ଏଚ୍ ୱାନ୍ ବି ଡକ୍ୟୁମେଣ୍ଟସ୍ ବଗେରା ସବୁ ଆଉ ଆପଣଙ୍କର ଏସ୍ଏସ୍ଏନ୍ ଆପଣ ଆମକୁ ପ୍ରୋଭାଇଡ଼ କରନ୍ତୁ ଆଜି ତାପରେ ଆମେ ନେକ୍ସଟ ଲେଭେଲକୁ ଆମେ ଯିବୁ ତ ମୁଁ କଣ କରିଲି ଭାବିଲି ତାପରେ ଡରିଗଲି ମୁଁ କହିଲି ଏସ୍ଏସ୍ଏନ୍ ମାଗୁଛନ୍ତି ମାନେ ଏସ୍ଏସ୍ଏନ୍ ରନ୍ କଲେ ୱାନ୍ସ
ଡେଟାବେସ୍ରେ ପୁରା କମ୍ପ୍ଲିଟଲି ଜଣାପଡ଼ିଯିବ ମୁଁ ସବୁ ଜାଗା ମିଛ କହୁଛି, ଏଠି କାମ କରିନି, ଆଉ ମିଛରେ କହୁଛି କି ଏଠି କାମ କରୁଛି, ତ ମୁଁ ଆଉ ଦେବାକୁ ରାଜି ହେଲେନି। ତ ସେମାନେ ତାଙ୍କର ଯିଏ ମ୍ୟାନେଜର ମ୍ୟାନେଜରଙ୍କ ଡାଇରେକ୍ଟର ଡାଇରେକ୍ଟର ଯିଏ ସିଏ ମୋର ରେଜ୍ୟୁମେ ଦେଖିଲେ, ଆଉ ସେ ଜଣେ ଲକିଲି ଓଡ଼ିଆ ପିଲା ହିଁ ଥିଲେ। ତାଙ୍କ ନାଁ ଧର୍ମେନ୍ଦ୍ର ବିଶ୍ୱାଳ, ଧର୍ମେନ୍ଦ୍ର ପ୍ରଧାନ ନୁହଁ ଆପଣଙ୍କର, ମାନେ ସେ ନେତା ନୁହନ୍ତି, ଧର୍ମେନ୍ଦ୍ର ବିଶ୍ୱାଳ। ସିଏ ଓଡ଼ିଆ ପିଲା ଜଣଙ୍କ, ସେ ଦେଖିଲେ, ସିଏ ବି ଓୟୁଟିର ପିଲା, ମୁଁ ଯେହେତୁ ଓୟୁଟିରେ ଏମ୍ସିଏ କରିଛି, ତାଙ୍କର ଗୋଟେ ମାନେ ସଫ୍ଟ କର୍ଣ୍ଣର ମାନେ ତାଙ୍କର ଷ୍ଟାର୍ଟ ହେଇଗଲା। ସିଏ ତାଙ୍କର ଜୁନିୟରକୁ କହିଲେ କି ସେ ପିଲାକୁ କଲ୍ କର, ସେ ପୁଣି ଏଗେନ୍ ମୋତେ ଆଉ ଥରେ କଲ୍ କଲା। ମୁଁ ବାର ବାର ସେମାନେ ମୋତେ କଲ୍ କଲେ, ଯେତେବେଳେ ବାର ବାର କଲ୍ କଲେ ମୁଁ ଭାବିଲି ବୋଧେ ମାନେ ବୋଧେ ଫେକ୍ ଲୋକ ବୋଧେ କନଷ୍ଟାଣ୍ଟଲି କାହିଁକି କଲ୍ କରୁଛନ୍ତି, ତ ମୁଁ ତାଙ୍କୁ ରେସ୍ପଣ୍ଡ କରିଲିନି ଏତେ। ତ ଫାଇନାଲି ମାନେ ସେ ଯୋଉ ଧର୍ମେନ୍ଦ୍ର ଓଡ଼ିଆ ଥିଲା, ସେ ମୋତେ ନିଜେ ଆଉଥରେ ତାଙ୍କର ଯୋଉ ମାନେ ମ୍ୟାନେଜର, ସିଏ ମୋତେ ନିଜେ ଆଉଥରେ କଲ୍ କଲେ। ସେଠୁ କହିଲେ କି ଆପଣ ଆପଣଙ୍କର ଇଣ୍ଟରଭ୍ୟୁ ଆମେ ବହୁତ ଲାଇକ୍ କଲୁ, ସବୁ ଭଲ ଥିଲା, ଭଲ କ୍ୟାଣ୍ଡିଡେଟ୍ ଜଣେ, ଦୟାକରି କିଛି ଆକ୍ଚୁଆଲି ଯେତେବେଳେ ସେମାନେ ମାଗୁଥିଲେ SSN, ମୁଁ ତାଙ୍କୁ ମିଛରେ କହୁଥିଲି କି ମୁଁ କାହିଁକି ଟ୍ରଷ୍ଟ କରିକି ଆପଣଙ୍କୁ ମୋର SSN ନମ୍ବର ଦେବି, ଏମିତି ସେମିତି ମୁଁ ମୋ ପର୍ସନାଲ ଡିଟେଲ୍ସ କିଛି ଦେବିନି ଯେତେପର୍ଯ୍ୟନ୍ତ ମୁଁ କମ୍ପ୍ଲିଟଲି ମାନେ ଜବ୍ରେ ମୋତେ ଜବ୍ ଅଫର୍ ନ ହେଇଛି, ଏମିତି କହିକିନା ମୁଁ ତାଙ୍କୁ ମାନେ ରଖିଦେଉଥିଲି। ତ ସେ ଓଡ଼ିଆ ଜଣଙ୍କୁ ସିଏ ମୋତେ ଫୋନ୍ କରିକିନା କହିଲେ କିଛି ନାହିଁ, ଆମର ଏଠି ସବୁ ସିକ୍ୟୁର ଡାଟାବେସ୍ ସିକ୍ୟୁରଲି ସବୁ ହବ, ଆପଣ ସବୁ ସେୟାର କରନ୍ତୁ। ତ ଯେତେବେଳେ ସେମାନେ ଏମିତି କହିଲେ ଆଉ କହିଲେ କି ନେବାକୁ ଚାହୁଁଛନ୍ତି, ମୋର ଆହୁରି ଓଡ଼ିଆ ଯେହେତୁ ଶୁଣିକିନା, ଆଉ ସେ ପୁଣି ଯେତେବେଳେ ମୋ ସହିତ କଥା ହେଲେ, ଯେ ମୋତେ କହିଲେ କି ସେ କହିଲା ଘର କୋଉଠି କ'ଣ ଏମିତି ପଚାରିଲେ, ମୁଁ ଏମିତି କହିଲେ କି କେଉଁଝର ବୋଲିକା, ଆଉ ଶାଶୁଘର ଜଗତସିଂହପୁର, ତାଙ୍କ ଘର ବି ଜଗତସିଂହପୁର ଥିଲା। ତ ସିଏ ନା ମାନେ ସିଏ ମୋତେ ଚାହିଁଲେ କି ମୋତେ ମାନେ ତାଙ୍କ ଜବ୍ରେ ଏକା ନେବା ପାଇଁ। ତ ମୁଁ ଯେହେତୁ ସବୁ ଫେକ୍ 3 ବର୍ଷର ଏଠି କାମ କରିନି, ଫେକ୍ ରେଜୁମେ ଦେଇଛି, ସେଥିଲାଗି ସେମାନେ ନା ସେଥିଲାଗି ମୁଁ ଡର ଆଉ କିଛି କହୁନି। ସେ ବହୁତ କନ୍ଭିନ୍ସ କରିବାକୁ ଚେଷ୍ଟା କଲେ, ତ ତାପରେ ମୁଁ ନା କହିଲି ଆକ୍ଚୁଆଲି ମୁଁ ଏବେ ଆଉ ଜବ୍ ଖୋଜୁନି, ଏମିତି କହିକିନା ଗୋଟେ ସେକେଣ୍ଡ, ମୁଁ ଏବେ ଜବ୍ ଖୋଜୁନି, ମୁଁ ଯେବେ ଜବ୍ ଖୋଜିବି ସିଓରଲି ଆପଣଙ୍କୁ କହିବି। ଗୁଡ୍, ୟେସ୍, ଆପଣଙ୍କୁ ୟେସ୍, ହଉ, ଥ୍ୟାଙ୍କ ୟୁ ଇଶା, ୟେସ୍, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ନା ମାମା ସୁବେର ମାମା କଥା ହେଉଛି। ତ ତାପରେ କହିକିନା ମୁଁ ଫୋନ୍ ରଖିଦେଲି। ତ ମୋ ହଜବେଣ୍ଡକୁ ଯେତେବେଳେ କହିଲି, ମୋ ହଜବେଣ୍ଡକୁ ଏତେ ମୁଁ କହିନଥିଲି ଯେ ମୁଁ ଫେକ୍ ରେଜୁମେ ବନେଇଛି, ଆଉ ରେଫରେନ୍ସେସ୍ ବି ଫେକ୍ ସବୁ ଦେଇଦେଇଛି। ଏଠି ମୋ ପି ଶାଶୁଙ୍କ କମ୍ପାନୀ ଗୋଟେ ଥିଲା, ଏଠି ସେ ବି ପିସା ପିଶାଶୁ ଏଇଠି ଅଛନ୍ତି, ତାଙ୍କର କମ୍ପାନୀ ମିଛରେ ଦେଇଦେଇକି ରେଫରେନ୍ସ ଆଣିଆସିଛି। ସେମାନେ ବି ଜାଣିଥିବେ କି ନାହିଁ ମୁଁ ବି ଜାଣିନି, ତାଙ୍କୁ ସେୟାର କରିଥିବେ କି ନାହିଁ ମୁଁ ବି ଜାଣିନି, ବାକି ମୁଁ ନିଜେ ନିଜେ ଏମିତି କରିଦେଇଛି। ତ ଯେତେବେଳେ ମୋ ହଜବେଣ୍ଡ କେମିତି ସବୁ କହିଲି, ଆଉ ସେ କହିଲେ ଯେ ସେ ଜଗତସିଂହପୁରର ଏମିତି କଣ୍ଟାକ୍ଟ କରିଥିଲେ, ମୋ ହଜବେଣ୍ଡ ପୁରା ରାଗି ଖୁନ ହେଲେ, ଆଉ ମୋତେ କହିଲେ କି ସିଏ ତୁମେ ଫେକ୍ ରେଜୁମେ ବନଉଛ କେମିତି, ଏତେ ସାହସ କେମିତି, କୋଉଠି କ'ଣ ଧରା ପଡ଼ିବ, ଲାଷ୍ଟକୁ ଜଗତସିଂହପୁର ସେ ଜାଣିଦେବେ ଯଦି ଆଙ୍କ ବହୁ ଏମିତିଆ ଏମିତି ସେମିତି। ତ ତାପରେ ମୁଁ ଚିନ୍ତା କଲି ଠିକ୍ ଅଛି, ଆଉ ଫେକ୍ ବନେଇବିନି, କୋଉଠି କ'ଣ ଧରା ପଡ଼ିଯିବି କ'ଣ ନାହିଁ, ପୁରା କ୍ୟାରିୟର ବି ବର୍ବାଦ ହେଇଯିବ। ତ ଭାବିଲି ଜବ୍ ହଉ ନ ହଉ ଆଉ ଫେକ୍ ବନେଇବାର ନାହିଁ। ତ ଦେନ୍ ମୁଁ ଭାବିଲି କି ଇଣ୍ଟର୍ନ ଲେଭେଲରେ ଯୋଉ ଛୋଟ ଛୋଟ କମ୍ପାନୀ ନା ଷ୍ଟାର୍ଟଅପ୍ କମ୍ପାନୀ, ସେମାନେ ତ ମୁଁ ଭାବିଲି ୱିଦାଉଟ୍ ଏକ୍ସପିରିଏନ୍ସରେ ଯୋଉ ଇଣ୍ଟର୍ନ ଲେଭେଲରେ ଯୋଉ ଯୋଉ ପିଲାଙ୍କୁ ନିଆ ହେଉଛି, ସେଭଳିଆ ଛୋଟ ଛୋଟ ଷ୍ଟାର୍ଟଅପ୍ କମ୍ପାନୀରେ ମୁଁ ଜବ୍ ଖୋଜିବି, ଆଟ୍ଲିଷ୍ଟ ସେଠି ଯଦି କମ୍ ବିଲିଂ ରେଟ୍ରେ ଯଦି ମିଳିଯାଉଛି, ଆଉ ଏମିତି ତ ହେବନି ନହେଲେ। ତ ସେ ଭାବିକି ମୋ ବଡ଼ ବଡ଼ କମ୍ପାନୀ କିଛି ବି ଆପ୍ଲାଏ କଲେନି। ତ ଯୋଉ ଯୋଉ ସାଇଟ୍ ପ୍ରେ ଅପଲୋଡ୍ କରିଥିଲି ନା ସେସବୁ ଉଠେଇ ନେଲି, ବହୁତ କମ୍ ଆପଣଙ୍କର ବହୁତ କମ୍ ଇଏରେ ମୁଁ ମାନେ ରେଜୁମେ ଅପଲୋଡ୍ କଲି, ସବୁଥିରେ ଆଉ ଅପଲୋଡ୍ କଲିନି। ତ ବହୁତ ସିଲେକ୍ଟିଭ ବି ଦେଖୁଥିଲି, ଲିଙ୍କଡ଼ିନ୍ ରୁ ବି ବହୁତ ଗୁଡ଼ା ମାନେ ଅଫର୍ ଆସିଥିଲା, କିନ୍ତୁ ଯେହେତୁ ବଡ଼ ବଡ଼ ମୁଁ ଆଉ ଟ୍ରାଏ କରୁନଥିଲି। ଦେନ୍ ଗୋଟେ ଛୋଟ କମ୍ପାନୀ, ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ ମୋ ଘର ପାଖରେ, ତାଙ୍କର ଗୋଟେ ରିକ୍ରୁଟମେଣ୍ଟ ଥିଲା, ତ ମୁଁ ସେଇଠି ଯାଇକିନା ମାନେ ସେଠି ଆପ୍ଲାଏ କଲି। ତ ସେମାନଙ୍କର ଯେହେତୁ ମୋର ରେଜୁମେ ବଗେରା ସବୁ ଭଲ ଥିଲା, ଆଉ ତାଙ୍କ ଷ୍ଟାର୍ଟଅପ୍ କମ୍ପାନୀ ପାଇଁ ଆଇ ଆମ୍ ମେଡ୍ ଟୁ ଗୁଡ୍ କ୍ୟାଣ୍ଡିଡେଟ୍ ଫର୍ ଦେମ୍। ତ ସେମାନେ ବହୁତ ମାନେ ଏକ୍ସାଇଟେଡ୍ ହେଇଗଲେ, ମୋତେ ଇମିଡିଏଟଲି ହିଁ ନେକ୍ସଟ ଡେରେ ମୋତେ ଡକେଇଲେ ମାନେ ଇଣ୍ଟରଭ୍ୟୁ ପାଇଁ। ତ
ତାର ମତେ ସେ ଇଣ୍ଟରଭ୍ୟୁରେ ବି ସେ ମତେ ତାଙ୍କର ଯେ ବସ୍ କାଲି ତ ଆପଣଙ୍କୁ ସେୟାର କଲି ରାଇଟ୍ ମୋ ବସ୍ ଆଉ ମୋର ସବୁ ପିଲା କଲିଗ୍ସ ମାନଙ୍କୁ ମୋର ବସ୍ ଯିଏ ସିଏ ବି ଭାବିଲେ ଯେ ମୁଁ ଏତେ ବଡ଼ ବଡ଼ କମ୍ପାନୀରେ ସେଠି କାମ କରିଛି ସିଭିଲ ସିଆର୍ଏମ୍ରେ କାମ କରିଛି ଏତେ ସୁନ୍ଦର ସୁନ୍ଦର ଏକ୍ସପିରିଏନ୍ସ ମାନେ ଏତେ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟରେ ସବୁ କାମ କରିଛି ତ ତମେ କାହିଁକି ଚାହୁଁଛ ଛୋଟ କମ୍ପାନୀରେ ରହିବାକୁ ତ ମୁଁ ତାଙ୍କୁ ବହୁତ ଅନେଷ୍ଟଲି କହିଲି ଯେ ମୁଁ ଆକ୍ଚୁଆଲି ଜବ୍ ଖୋଜୁଛି ବଟ୍ ୟୁଏସ୍ରେ ଏମିତିଆ ରୋଲ୍ କି ମାନେ ଏକ୍ସପିରିଏନ୍ସ ନହେଲେ ମୋତେ କେହି ବି ଇଣ୍ଟରଭ୍ୟୁ କଲ୍ସ ବଗେରା ଦେଉନାହାନ୍ତି ତ ମୁଁ ମୋର କ୍ୟାରିୟର ତ ଯୋଉଠୁ ହେଲେ ସ୍ଟାର୍ଟ କରିବି ନା ତ ମୁଁ ସେଥିଲାଗି ଛୋଟରୁ ହିଁ ଷ୍ଟାର୍ଟ କରୁଛି ସେମିତି କିଛି ନାହିଁ ତ ତାଙ୍କୁ ମୋ ଅନେଷ୍ଟି ବହୁତ ଭଲ ଲାଗିଲା ତ ସେମାନେ ଆଉ ମୋର ବେଶୀ ଇଣ୍ଟରଭ୍ୟୁ ନେଲେନି ଜଷ୍ଟ ସେମାନେ ଗୋଟେ ମାନେ କୋଡିଂ ରାଉଣ୍ଡ ଅଛି ସିଷ୍ଟମରେ ସେମାନେ କୋଡିଂ ଦେବେ ଆପଣ କୋଡ୍ କରିକି କୋଡିଂ ତାଙ୍କ ଫ୍ରଣ୍ଟରେ ହିଁ ଆପଣ କୋଡିଂ ସଲ୍ଭ କରିକି ପ୍ରୋଗ୍ରାମିଂ ରନ୍ କରି କମ୍ପାଇଲ୍ କରିକିନା ତାଙ୍କୁ ଦେଖେଇବେ ତ ଏମିତି କ'ଣ ଗୋଟେ ଇଫ୍ ଏଲ୍ସର ଗୋଟେ କ'ଣ ଲୁପିଂ ବଗେରାର କୋଡ୍ ଦେଇଥିଲେ ମୋର ମନେ ନାହିଁ ଏକ୍ଜାକ୍ଟଲି ମାନେ ଯୋଉଟାକି କ୍ୱାର୍ଟର ଆପଣଙ୍କର ଫାଇନାନ୍ସ ଭେରିଫାଏ ହବ ସେଇ ଉପରେ ଗୋଟେ କ'ଣ ଦେଇଥିଲେ ବଜେଟ୍ ଉପରେ ଗୋଟେ କ'ଣ ତାକୁ ସଲ୍ଭ କରିକିନା କମ୍ପାଇଲ୍ କରିବେ ଆପଣ ପ୍ରୋଗ୍ରାମିଂ ୟା ବାହାରକୁ ଯିବା ତ ସେଇଟା ମୁଁ ସେଇଠି ତାଙ୍କ ଆଗରେ ମୁଁ ସଲ୍ଭ କରିକି ନା ତାକୁ ଦେଲି ତାଙ୍କୁ ସେ ଲଜିକ୍ ବହୁତ ଭଲ ଲାଗିଲା ଲଜିକ୍ ମୋର ପୁରା ଠିକ ଥିଲା ଖାଲି ଗୋଟେ କମ୍ପାନୀରେ ଟିକେ କ'ଣ ପ୍ରୋବ୍ଲେମ ହେଲା ବାକି ସେମାନେ କନସିଡର କଲେ ପୁରା ଏତେ ହାର୍ଡକୋର କୋଡିଂକୁ ଆଉ କଲେନି କାହିଁକି ସେମାନେ ଜାଣିଦେଲେ ଯେ ଏ ମୋର ମାନେ ଭେଜା ଅଛି ତ ସେମାନେ ମୋତେ ଇମିଡିଏଟଲି ରିକ୍ରୁଟ କଲେ ତ ଏମିତିକି କିନ୍ତୁ ସାଲାରୀ ବହୁତ କମ୍ ଥିଲା ଗୋଟେ ନର୍ମାଲ ୱେଜ୍ ଥିଲା ରେଗୁଲାର ୱେଜ୍ ଭଳିଆ ଥିଲା ବଟ୍ ଲକିଲି ସେ କମ୍ପାନୀ ଧୀରେ ଧୀରେ ବହୁତ ଗ୍ରୋ କଲା ତ ମୋର ମାନେ ଯେତିକି ଯାହା ଏକ୍ସପେକ୍ଟେସନ ବି ଆସ୍ତେ ଆସ୍ତେ ପୂରଣ ହେଲା ତ ଏମିତିକି ବାକି ସେଇ କମ୍ପାନୀରେ ଥିଲି ମାନେ 2 ବର୍ଷ ପର୍ଯ୍ୟନ୍ତ ପାଖା ହେଇଥିଲି ବହୁତ ବଢ଼ିଆ କମ୍ପାନୀ ବଢ଼ିଆ ଗ୍ରୋ କରୁଥିଲା ସବୁ ଥିଲା ମାନେ ବଢ଼ିଆ କମ୍ପାନୀ ଏବେ ବି ଗ୍ରୋ କରୁଛି ଆଉ ଗୋଟେ ବହୁତ ବଡ଼ କମ୍ପାନୀ ମେକ୍ଲେନ୍ ବଟିକା ଗୋଟେ ସେ କମ୍ପାନୀକୁ କିଣିଲାଣି ବାକି ମୁଁ ଏବେ ଝିଅ ସକାଶ ଏବେ ଟିକେ ଲିଭ୍ରେ ଅଛି ତ ପୁଣି କେବେ ବ୍ୟାକ୍ ଟୁ ୱାର୍କ ଯିବା ତ ଏମିତି ହିଁ ଷ୍ଟୋରି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଏ ଷ୍ଟୋରି ଯଦି ଭିଡ଼ିଓଟିକୁ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ ସେୟାର ଆଉ କମେଣ୍ଟରେ ଜଣେଇବେ ଆଉ ଯଦି ସବସ୍କ୍ରାଇବ୍ କରିନଥିବେ ନୂଆ ଦେଖୁଛନ୍ତି ଦୟାକରି ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିକି ଅଲ୍ କ୍ଲିକ୍ କରିବେ ଠିକ୍ ଅଛି ଲାଇକ୍ ପ୍ଲିଜ୍ କରିବା ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ଆପଣଙ୍କ ମାନଙ୍କର ଗୋଟେ ଗୋଟେ ଲାଇକ୍ ଗୋଟେ ଗୋଟେ କମେଣ୍ଟ କେତେ ମୋଟିଭେସନ୍ ବି ଆପଣ ଜାଣିନାହାନ୍ତି ତ ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟରେ ଜଣେଇବେ କାହିଁକିନା ଭିଡ଼ିଓ ବନେଇବାକୁ ବହୁତ କଷ୍ଟ ଲାଗେ ୟୁଟ୍ୟୁବରୁ ସେମିତି କିଛି ବେଶୀ ପଇସା ମିଳେ ବଟ୍ ଆପଣଙ୍କର ଭଲ ପାଇବା ଯୋଗୁଁ ମୋଟିଭେସନ୍ ବହୁତ ମିଳେ ତ ଜମା ବି ଭୁଲିବେନି ଲାଇକ୍ କରିବାକୁ କି ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବାକୁ ଯିଏ ଚାକିରି ଖୋଜୁଛନ୍ତି କି କେଉଁ ବି ଏମିତି ନାହିଁ ଯେ ଖାଲି H1 ବି ଆପଣ ଜବ୍ ଖୋଜୁଥିଲେ ହିଁ ଆପଣ ସେୟାର କରିବେ ଯୋଉ ବି ଚାକିରି କରୁଛନ୍ତି ନା ମୁଁ କେମିତି ମୋ ଟାଇମ୍କୁ ୟୁଟିଲାଇଜ୍ କଲି କେମିତି ମୁଁ ମାନେ ପଜିଟିଭଲି ଏ ଜିନିଷକୁ ନେଲି ସେମାନଙ୍କୁ ସେୟାର କଲେ କିଛି ତ ମୋଟିଭେସନ୍ ସେମାନଙ୍କୁ ବି ମିଳିବ ତେବେ ରହିଲି ନମସ୍କାର ଜୟ ଜଗନ୍ନାଥ କାଲି ଦେଖା କରୁଛି ଆଉ ଗୋଟେ ଭିଡ଼ିଓରେ ଟିଲ୍ ଦେନ୍ ଟେକ୍ କେୟାର ବାଏ ବାଏ ଇସ୍ତା ବାଏ କରୁଛି ଇସ୍ତାକୁ ବହୁତ ମଜା ଲାଗେ ବାଏ କରିବାକୁ ଇସ୍ତାକୁ ବହୁତ ମଜା ଲାଗେ ବାଏ କରିବାକୁ ଫ୍ରେଣ୍ଡସ୍ ଆଉ ଗୋଟେ କଥା କହିବାକୁ ଭୁଲିଗଲି କାଳେ ମୋତେ ପଚାରିବେ ମୁଁ ଯେତେବେଳେ ସେ କମ୍ପାନୀରେ ରହିଲି ତାପରେ ମୁଁ ମଙ୍ଗୋ ଡିବିରେ କାମ କଲି ମଙ୍ଗୋ ଡିବି ଯୋଉଟାକି ନୋ ଏସ୍କ୍ୟୁଏଲ୍ ତ ବହୁତ ଚାଲିଛି ରୋବୋ ମଙ୍ଗୋରେ କାମ କଲି ତ ଏତିକି କାଳେ ମୋତେ ପୁଣି କିଏ ପଚାରିବେ ଦିଦି ଆପଣ କେଉଁଥିରେ କାମ କଲେ ତ କହିଲେନି ମୁଁ ସବୁବେଳେ ଭୁଲି ଯାଉଛି ଗୋଟେ ଗୋଟେ ଷ୍ଟେପ୍ ରାଇଟ୍ ଦେଖନ୍ତୁ ହିସାବ ଦେଖା ଦେଖା ଦେଉଛି ତ ଚାଲନ୍ତୁ ରହିଲି ବାଏ ବାଏ।